नमस्कार फ्रेंड्स, स्टडी एलोडिया चैनल को आपको स्वागत करुँचे। फ्रेंड्स, आज होती 1 मार्च 2020 और आज डेट जब इंपोर्टेंट करंट अफेयर्स क्वेश्चन होती आसूबा कंपिटेट एग्जाम पर सब क्वेश्चन आप सहित भिडियो डिस्कसन करेंगे समस्त डिटेल सहित से भिडियो देखो शेष टाइम भले लगे लाइक करेंगे, फ्रेंड मैं सहित सेयर करेंगे। आज जब चाहते भिडियो पीडीएफ लोड करने भिडियोर डिस्क्रिप्शन बक्स में पीडीएफ लिंक दी जाए। भिडियोर शेष में गोटे क्वेश्चन पचारे तार आंसर आप भिडियोर कमेंट बक्स में कमेंट करेंगे। इस सहित डेली बेसीस जो इंपोर्टेंट भिडियो आम चैनल अपलोड कराऊँ समस्त प्रकार कॉम्पिटिटिव एग्जाम पर तार समस्त पीडीएफ ऑनलाइन अपडेट पाए चाहते आम टेलीग्राम चैनल जॉइन करेंगे। टेलीग्राम चैनल लिंक आपको भिडियोर डिस्क्रिप्शन बॉक्स में मिल जाए। इबे चलो आरंभ करिबा 1 मार्च 2020 इंपोर्टेंट करंट अफेयर्स क्वेश्चन। एक नंबर क्वेश्चन, इन फेब्रुआरी 2020 ह्विच कंट्री हाज अनाउंस दैट इट विल साइन एन एग्रीमेंट विद द तालिबान एज पार्ट ऑफ इट्स एफर्ट टू ब्रिंग लास्टिंग पीस इन वार टॉर्न अफगानिस्तान। फेब्रुआरी 2020 निम्नलिखित मानक क्यों देश घोषणा कला कि से युद्धग्रस्त अफगानिस्तान में स्थायी शांति आने पर प्रयास अंतर्गत तालिबान सहित एक बुझाणपत्र हस्ताक्षर कर। देखते प्रथम प्रश्नर सठिक उत्तर ऑप्शन ए यूएसए। आमेरिकार राष्ट्रपति डोनाल्ड ट्रंप घोषणा कले कि आमेरिका युद्धग्रस्त अफगानिस्तान में स्थायी शांति आने पर प्रयास स्वरूप तालिबान सहित एक बुझाणपत्र हस्ताक्षर कर। तेज आमेरिकार राज्य सचिव माइक पंपियो तालिबान प्रतिनिधि मान सहित जो बुझाणपत्र हस्ताक्षर कर तार साक्षी रही। अफगानिस्तान सबुठ बड़ सहर और राजधानी नाम हो काबुल। अफगानिस्तान बर्तमान जो प्रेसीडेट अच्छा नाम हो अशरफ घनी। सेपरी अफगानिस्तान में प्रचलित मुद्रा व करेन्सी नाम हो अफगानी। आमेरिका विषय तो आपण मैंने समस्त जानते आमेरिकार राजधानी नाम हो वाशिंगटन डीसी और आमेरिकार सबुठ बड़ सहर हो न्यूयॉर्क सिटी। आमेरिकार बर्तमान जे प्रेसीडेट अच्छा नाम हो डोनाल्ड ट्रंप जे कि 24 फेब्रुआरी भारत गस्तर आसते। आमेरिकार बर्तमान जे वाइस प्रेसीडेट अच्छा नाम हो माइक पेन्स और आमेरिकार प्रचलित मुद्रा व करेन्सी नाम हो आमेरिकन डॉलर बा यूएस डॉलर ताकू कह जाए। द्वितीय क्वेश्चन, व्हिच स्टेट असेंबली विल स्टार्ट गिविंग बेस्ट एमएलए अवार्ड फॉर एमएलएज। निम्नलिखित मानक क्यों राज्य विधानसभा विधायक मान सर्वश्रेष्ठ विधायक पुरस्कार दिजाव। देखते द्वितीय प्रश्नर सठिक उत्तर होगी गुजरात। ऑप्शन बी हूँ सठिक आंसर। गुजरात राज्य विधानसभा विधायक मान सर्वश्रेष्ठ विधायक पुरस्कार देवा आरंभ कर। स्पीकर राजेन्द्र त्रिवेदी 28 फेब्रुआरी 2020 राज्य विधानसभा घोषणा कले। पुरस्कार संसदर सदस्य मान दि जा उत्कृष्ट सांसद पुरस्कार और किसी अन्य राज्य मानक दि जा सर्वश्रेष्ठ विधायक पुरस्कार भेज। तेज आसतु जाणीनवा गुजरात राज्य विषय कि गुजरात राज्य प्रतिष्ठा होता 1 मे 1960। गुजरात राज्यर राजधानी नाम हो गांधीनगर और सबुठ बड़ सहर हो अहमदाबाद। गुजरात राज्य टोटल 33 जिला को नहीं गठित। गुजरात राज्य बर्तन जे राज्यपाल अच्छा नाम हो आचार्य देवव्रत और मुख्यमंत्री अच्छा विजय रूपानी। गुजरात राज्यर विधानसभा मुख्यतः विधानसभा जो विधायक मान अच्छा पुरस्कार दि जाए विषय आलोचना करते तो जो विधानसभा रही तरह सीट संख्या होगी 182 सीट। आम ओडिशार विधानसभा सीट संख्या होगी 147 182। गुजरात राज्य राज्यसभा 11 सीट और लोकसभा 26 सीट प्रतिनिधित्व कर संसद में। यह सहित गुजरात राज्य में जब आप टोटल क्षेत्रफल देखते टोटल क्षेत्रफल हूँ 196,024 स्क्वयर किलोमीटर और क्षेत्रफल रैंकिंग गुजरात राज्य भारत में 5म स्थान में रही। सेपरी पपुलेसन रैंकिंग जब आप देखिए 2011 जनगणना अनुसार 10म स्थान रही भारत में गुजरात राज्य। आ गुजरात राज्य फेमस व राजकीय पशुपक्षी नाम विषय जब आप जानवा चाहिए गुजरात राज्यर राजकीय पक्षी हूँ ग्रेटर फ्लेमिंगो एवं राजकीय वृक्ष हूँ बनियान माने बरगछ। राजकीय फल हूँ मैंगो आंब एवं राजकीय पुष्प हूँ मैरीगोल्ड गेंडुफुल। तीन नंबर क्वेश्चन, इन व्हिच स्टेट डिड द 2-डे यूनिक चिली फेस्टिवल बिगिन इन फेब्रुआरी 2020। फेब्रुआरी 2020 दुई दिवसीय अलग प्रकार लंका महोत्सव वाकू चिली फेस्टिवल मिर्ची महोत्सव क्यों राज्य आरंभ है। देखु तीन नंबर क्वेश्चन सठिक आंसर होगी ऑप्शन ए मध्यप्रदेश। मध्यप्रदेश राज्य में 29 फेब्रुआरी 2020 खरगोन जिले में कसराबाद ठारे दुई दिवसीय अलग प्रकार मिर्ची महोत्सव आरंभ है। यह मिर्च महोत्सव बेपारी निवेशक एवं रप्तानिकारी मानक एक बड़ व्यवसाय अवसर होता है। मिर्च महोत्सव कृषक मानक आय को दुगुणा करने सहित केन्द्र सरकार लक्ष्य को पूरण कर। मध्यप्रदेश मुख्यमंत्री नाम हो कमलनाथ। चार नंबर क्वेश्चन, हु हाज बीन अवार्डेड स्वामी विवेकानंद कर्मजोगी अवार्ड।
ସ୍ୱାମୀ ବିବେକାନନ୍ଦ କର୍ମଯୋଗୀ ପୁରସ୍କାର ସହିତ ନିମ୍ନଲିଖିତମାନଙ୍କଠାରୁ କାହାକୁ ସମ୍ମାନିତ କରାଗଲା? ଦେଖନ୍ତୁ, 4 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର୍ ହେଉଛି ଅପ୍ସନ୍ ବି, ଯାଦବ ପାଇଙ୍ଗ। ଫରେଷ୍ଟ ମ୍ୟାନ୍ ଅଫ୍ ଇଣ୍ଡିଆ ଯାଦବ ପାଇଙ୍ଗଙ୍କୁ ସ୍ୱାମୀ ବିବେକାନନ୍ଦ କର୍ମଯୋଗୀ ପୁରସ୍କାରରେ ସମ୍ମାନିତ କରାଗଲା। ମାଇ ହୋମ୍ ଇଣ୍ଡିଆ ଦ୍ୱାରା ଆୟୋଜିତ ସମାରୋହରେ 29 ଫେବୃଆରୀ 2020 ନୂଆଦିଲ୍ଲୀର ସମ୍ବିଧାନ କ୍ଲବ୍ରେ ଏହି ଉତ୍ସବ ସମ୍ପନ୍ନ ହେଲା। ତାଙ୍କୁ କିଛି ବର୍ଷ ପୂର୍ବରୁ ପଦ୍ମଶ୍ରୀରେ ମଧ୍ୟ ସମ୍ମାନିତ କରାଯାଇଥିଲା। ତେବେ ଯାଦବ ପାଇଙ୍ଗଙ୍କୁ କ'ଣ ପାଇଁ ପୁରସ୍କାର ଦିଆଗଲା ଏବଂ ସେ କ'ଣ ପାଇଁ ପରିଚିତ ଅଟନ୍ତି? ନା, ସେ ବ୍ରହ୍ମପୁତ୍ର ନଦୀର ଏକ ସ୍ୟାଣ୍ଡବାର୍ ଉପରେ ଗଛ ଲଗାଇକି ତା'ର ମାନେ ଏମିତି ବ୍ୟବସ୍ଥା କରିଥିଲେ ଯାହାଦ୍ୱାରା ସେଠାରେ ଗୋଟେ ଜଙ୍ଗଲ ସୃଷ୍ଟି ହୋଇଯାଇଥିଲା। ସେଥିପାଇଁ ତାଙ୍କୁ ଫରେଷ୍ଟ ମ୍ୟାନ୍ ଅଫ୍ ଇଣ୍ଡିଆ ବୋଲି କୁହାଯାଇଥାଏ। ଆଉ ତାଙ୍କୁ ମଧ୍ୟ ପଦ୍ମଶ୍ରୀ ପୁରସ୍କାରରେ ସମ୍ମାନିତ କରାଯାଇଅଛି ଏବଂ ତାଙ୍କୁ ଏଥର ବିବେକାନନ୍ଦ କର୍ମଯୋଗୀ ପୁରସ୍କାର ସମ୍ମାନରେ ମଧ୍ୟ ସମ୍ମାନିତ କରାଗଲା। 5 ନମ୍ବର କ୍ୱେଶ୍ଚିନ୍, ଇନ୍ ଫେବୃଆରୀ 2020 ହୁ ହାଜ୍ ବିନ୍ ଆପଏଣ୍ଟେଡ୍ ଇଣ୍ଡିଆଜ୍ ନେକ୍ସଟ ଆମ୍ବାସାଡର୍ ଟୁ ଭେନେଜୁଏଲା? ଫେବୃଆରୀ 2020 ଭେନେଜୁଏଲାରେ ଭାରତର ଆଗାମୀ ରାଜଦୂତ ରୂପରେ ନିମ୍ନଲିଖିତମାନଙ୍କଠାରୁ କାହାକୁ ନିଯୁକ୍ତ କରାଗଲା? ଦେଖନ୍ତୁ, 5 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅଭିଷେକ ସିଂ, ଅପ୍ସନ୍ ସି ହେଉଛି ସଠିକ୍ ଆନ୍ସର। ଡିପ୍ଲୋମାଟ ଅଭିଷେକ ସିଂଙ୍କୁ ଭେନେଜୁଏଲାରେ ଭାରତର ଆଗାମୀ ରାଜଦୂତ ରୂପରେ ନିଯୁକ୍ତ କରାଗଲା। 2003 ବ୍ୟାଚ୍ର ଭାରତୀୟ ବିଦେଶ ସେବା IFS ଇଣ୍ଡିଆନ୍ ଫରେନ୍ ସର୍ଭିସ୍ର ଅଧିକାରୀ ଅଭିଷେକ ସିଂ ବର୍ତ୍ତମାନ କାବୁଲରେ, ମାନେ ଆଫଗାନିସ୍ତାନର କାବୁଲରେ ଭାରତୀୟ ଦୂତାବାସରେ ମିଶନର ଏକ ଉପପ୍ରମୁଖ ରୂପରେ କାର୍ଯ୍ୟରତ ଅଛନ୍ତି। ତେବେ ଅଭିଷେକ ସିଂ କାହା ଜାଗାରେ ସ୍ଥାନ ନେବେ, ଅର୍ଥାତ୍ ଆଗରୁ କିଏ ଭେନେଜୁଏଲାରେ ଭାରତର ରାଜଦୂତ ରୂପରେ କାର୍ଯ୍ୟ କରିଥିଲେ? ନା, ଆଗରୁ ଯିଏ ଭେନେଜୁଏଲାରେ ଭାରତର ରାଜଦୂତ ଭାବରେ କାର୍ଯ୍ୟ କରୁଥିଲେ ସେ ହେଉଛନ୍ତି ରାଜୀବ କୁମାର ନାଗପାଲ, ଯିଏକି କିଛି ଦିନ ପୂର୍ବରୁ ମୃତ୍ୟୁବରଣ କରିଛନ୍ତି। ତ ସେ ମୃତ୍ୟୁବରଣ କରିବା ପରେ ସେ ପଦବୀ ସେଠାରେ ଖାଲି ରହିଛି, ଭାରତର ରାଜଦୂତ ପଦବୀ। ସେଥିପାଇଁ ଅଭିଷେକ ସିଂଙ୍କୁ ବର୍ତ୍ତମାନ ଭେନେଜୁଏଲାର ରାଜଦୂତ ରୂପରେ ନିଯୁକ୍ତ କରାଯାଇଅଛି। ଏବେ ଆସନ୍ତୁ ଜାଣିବା ଭେନେଜୁଏଲା ବିଷୟରେ କିଛି। ଭେନେଜୁଏଲାର କ୍ୟାପିଟାଲ, ମାନେ ରାଜଧାନୀ ଏବଂ ସବୁଠୁ ବଡ଼ ସହର ହେଉଛି କାରାକାସ। କାରାକାସ ସ୍ପେଲିଂ ହେଉଛି CARACAS, କାରାକାସ। ଭେନେଜୁଏଲାର ରାଜଧାନୀ ଏବଂ ସବୁଠୁ ବଡ଼ ସହର ହେଉଛି କାରାକାସ। ଭେନେଜୁଏଲାରେ ପ୍ରଚଳିତ ଅଫିସିଆଲ୍ ଲାଙ୍ଗୁଏଜ୍, ମାନେ ତାଙ୍କର ଯେଉଁ ଭାଷା ରହିଛି, ଆଧିକାରିକ ଭାଷା, ସେ ହେଉଛି ସ୍ପାନିଶ। ଭେନେଜୁଏଲା ବର୍ତ୍ତମାନ ଯିଏ ମୁଖ୍ୟ ବ୍ୟକ୍ତିତ୍ୱ, ମାନେ ଯିଏ ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କ ନାମ ହେଉଛି ନିକୋଲାସ୍ ମାଦୁରୋ ତାଙ୍କର ବର୍ତ୍ତମାନ ଅଛନ୍ତି ପ୍ରେସିଡେଣ୍ଟ। ତା ସହିତ ଆଉ ଗୋଟେ ଜଣେ ରହିଛନ୍ତି ପ୍ରେସିଡେଣ୍ଟ, ସେ ହେଉଛନ୍ତି ଜୁଆନ୍ ଗ୍ୱାଇଡୋ। ଭାଇସ୍ ପ୍ରେସିଡେଣ୍ଟ ବର୍ତ୍ତମାନ ଅଛନ୍ତି ଭେନେଜୁଏଲାରେ, ତାଙ୍କ ନାଁ ହେଉଛି ଡେଲ୍ସି ରୋଡ୍ରିଗଜ୍। ଭେନେଜୁଏଲାରେ ପ୍ରଚଳିତ ମୁଦ୍ରା ବା କରେନ୍ସିର ନାମ ହେଉଛି ପେଟ୍ରୋ, ଏବଂ ଆଉ ଗୋଟେ କରେନ୍ସି ହେଉଛି ତାଙ୍କର ବଲିଭାର ସୁବେରନୋ। 6 ନମ୍ବର କ୍ୱେଶ୍ଚିନ୍, ଚିତ୍ସୁ ବତ୍ସନବେ ପାସ୍ଡ ଅୱେ ଇନ୍ ଫେବୃଆରୀ 2020, ହି ୱାଜ୍ ଡ୍ୟାସ୍ ଇୟର୍ ଓଲ୍ଡ। ଚିତ୍ସୁ ବତ୍ସନବେଙ୍କ ଫେବୃଆରୀ 2020 ମୃତ୍ୟୁ ହୋଇଗଲା। ସେ କେତେ ବର୍ଷ ବୟସରେ ହୋଇଥିବା ସମୟରେ ତାଙ୍କର ମୃତ୍ୟୁବରଣ ହେଲା? ଦେଖନ୍ତୁ, 6 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପ୍ସନ୍ ସି, 112 ବର୍ଷ। ଗିନିଜ୍ ୱାର୍ଲଡ ରେକର୍ଡ ଧାରକ ରୂପରେ ନାମିତ ହେବାର 2 ସପ୍ତାହ ମଧ୍ୟରେ 112 ବର୍ଷ ବୟସରେ ବିଶ୍ୱର ସବୁଠାରୁ ବୃଦ୍ଧ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଗଲା। ଫେବୃଆରୀ 2020 ଚିତ୍ସୁ ବତ୍ନବେଙ୍କର ମୃତ୍ୟୁ ହୋଇଗଲା। ସେ 12 ଫେବୃଆରୀ 2020 ତାଙ୍କର ସହରର ଏକ ନର୍ସିଂ ହୋମ୍ରେ ଗିନିଜ୍ ୱାର୍ଲଡ ରେକର୍ଡ ପ୍ରମାଣପତ୍ର ପ୍ରାପ୍ତ କରିକି ଆଧିକାରିକ ଭାବରେ ବିଶ୍ୱର ସବୁଠାରୁ ବୟସ୍କ ବ୍ୟକ୍ତି ହୋଇଯାଇଥିଲେ। ଆଗରୁ ଯେଉଁ ରେକର୍ଡ ଥିଲା, ରେକର୍ଡ ଧାରକ ଯିଏ ତାଙ୍କର, ସେ ହେଉଛନ୍ତି ଜଣେ ଜାପାନୀ ବ୍ୟକ୍ତି, ତାଙ୍କ ନାଁ ହେଉଛି ମସାଜୋ ନୋନକା। ସେ ଜାନୁଆରୀ 2020 ମୃତ୍ୟୁବରଣ କରିଥିଲେ। ତେବେ ଆଉ ଜଣେ ଯିଏ ରେକର୍ଡ ଧାରକ କରିଥିଲେ, ଆମେ ଜାଣିଲେ ବର୍ତ୍ତମାନ ଚିତ୍ସୁ ବତ୍ନବେ, ସେ ବର୍ତ୍ତମାନ ମୃତ୍ୟୁବରଣ କଲେ ଫେବୃଆରୀ 2020। ଭଲ ସେ ମନେ ରଖନ୍ତୁ, ଜାନୁଆରୀ 2020 ଯିଏ ଅଧିକ ବୟସ୍କ ରେକର୍ଡ ଧାରଣ କରିଥିଲେ ଗିନିଜ୍ ୱାର୍ଲଡ ରେକର୍ଡ, ସେ ହେଉଛନ୍ତି ମସାଜୋ ନୋନକା, ଏବଂ ଏବେ ଯିଏ ମୃତ୍ୟୁବରଣ କଲେ ଫେବୃଆରୀରେ, ସେ ହେଉଛନ୍ତି ଚିତ୍ସୁ ବତ୍ନବେ। 112 ବର୍ଷ ବୟସ ହୋଇଥିଲା ତାଙ୍କୁ। 7 ନମ୍ବର କ୍ୱେଶ୍ଚିନ୍, ହ୍ୱିଚ୍ ଅଫ୍ ଦି ଫଲୋଇଂ ପେମେଣ୍ଟସ୍ ବ୍ୟାଙ୍କ ହାଜ୍ ଲଞ୍ଚଡ୍ ଦ ଆଧାର ଏନେବଲ୍ଡ ପେମେଣ୍ଟ ସିଷ୍ଟମ୍ AEPS ଇନ୍ ଫେବୃଆରୀ 2020। ଫେବୃଆରୀ 2020 ନିମ୍ନଲିଖିତମାନଙ୍କଠାରୁ କେଉଁ ପେମେଣ୍ଟସ୍ ବ୍ୟାଙ୍କ ଆଧାର ସକ୍ଷମ ପେମେଣ୍ଟ ପ୍ରଣାଳୀ, ଆଧାର ଏନେବଲ୍ଡ ପେମେଣ୍ଟ ସିଷ୍ଟମ୍ ଲଞ୍ଚ କଲେ? ଦେଖନ୍ତୁ, 7 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର୍ ହେଉଛି ଅପ୍ସନ୍ ସି, ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ। ଏୟାରଟେଲ୍ ପେମେଣ୍ଟସ୍ ବ୍ୟାଙ୍କ ଆଧାର ଏନେବଲ୍ଡ ପେମେଣ୍ଟ ସିଷ୍ଟମ୍ ଲଞ୍ଚ କଲେ। ଏହା ଲୋକମାନଙ୍କୁ ପୁରା ଭାରତବର୍ଷରେ ଏହାର 250,000 ଅଧିକ ବ୍ୟାଙ୍କିଂ କେନ୍ଦ୍ରରେ ପେମେଣ୍ଟସ୍ କରିବା ପାଇଁ ସକ୍ଷମ କରିବ। ଏହି ପ୍ରଣାଳୀ ଏୟାରଟେଲ୍ ପେମେଣ୍ଟସ୍ ବ୍ୟାଙ୍କର ନିର୍ଦ୍ଦିଷ୍ଟ କେନ୍ଦ୍ରରେ ଟ୍ରାନ୍ଜାକ୍ସନ୍ସ କରିବା ପାଇଁ ସେହି ଗ୍ରାହକମାନଙ୍କୁ ସକ୍ଷମ କରିବ ଯାହାଙ୍କ ପାଖରେ କୌଣସି ବି ବ୍ୟାଙ୍କର ଆଧାର ଲିଙ୍କ୍ଡ ଖାତା ଥିବ। 8 ନମ୍ବର କ୍ୱେଶ୍ଚିନ୍, ହୁ ଆମଙ୍ଗ ଦ ଫଲୋଇଂ ହାଜ୍ ଏଣ୍ଟର୍ ଦ ଲିମ୍କା ବୁକ୍ ଅଫ୍ ରେକର୍ଡ଼ସ୍ ଫର୍ ଫିଲ୍ମସ୍ ଏଡିଟେଡ୍ ଇନ୍ ମୋଷ୍ଟ ନମ୍ବର ଅଫ୍ ଲାଙ୍ଗୁଏଜେସ୍? ନିମ୍ନଲିଖିତମାନଙ୍କ ଦୃ କିଏ ଅଧିକତମ ଭାଷାରେ ସମ୍ପାଦିତ ଫିଲ୍ମ ପାଇଁ
ଲିମ୍କା ବୁକ୍ ଅଫ୍ ରେକର୍ଡ଼ସରେ ପ୍ରବେଶ କଲେ, ମାନେ ଅଧିକ ଲାଙ୍ଗୁଏଜ୍ରେ ସେ ଫିଲ୍ମଗୁଡ଼ିକ ଏଡ଼ିଟ୍ କରିଛନ୍ତି। ଦେଖନ୍ତୁ ଆଠ ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର୍ ହେଉଛି ଅପ୍ସନ୍ ଏ, ଶ୍ରୀକର ପ୍ରସାଦ। ବରିଷ୍ଠ ସମ୍ପାଦକ ବରିଷ୍ଠ ଏଡ଼ିଟର ଶ୍ରୀକର ପ୍ରସାଦ ଅଧିକତମ ଭାଷାରେ ସମ୍ପାଦିତ ଫିଲ୍ମ ପାଇଁ ଲିମ୍କା ବୁକ୍ ଅଫ୍ ରେକର୍ଡ଼ସରେ ପ୍ରବେଶ କଲେ। ସେ 17 ଭାଷାରେ ଫିଲ୍ମ ସମ୍ପାଦିତ କରିଛନ୍ତି, ଯେଉଁଥିରେ ତାମିଲ, ଇଂରାଜୀ, ହିନ୍ଦୀ, ତେଲୁଗୁ, ମାଲାୟାଲମ, କନ୍ନଡ଼, ଓଡ଼ିଆ, ବଙ୍ଗାଳୀ, ଆସମୀୟ, ମରାଠୀ ଆଦି ସାମିଲ ଅଟେ। 9 ନମ୍ବର କ୍ୱେଶ୍ଚିନ୍, ହ୍ୱିଚ୍ ବ୍ୟାଙ୍କ ହାଜ୍ ଇଲିଭେଟେଡ୍ ଦ ବ୍ୟାଙ୍କସ୍ ହେଡ୍ ଫର୍ କନ୍ଜ୍ୟୁମର ବ୍ୟାଙ୍କିଙ୍ଗ ସୁମନ୍ତ କାଟପାଳିଆ ଆଜ୍ ଦ ନ୍ୟୁ ମ୍ୟାନେଜିଂ ଡିରେକ୍ଟର ଆଣ୍ଡ ଚିଫ୍ ଏକ୍ଜିକ୍ୟୁଟିଭ୍ ଫ୍ରମ୍ March 2020। ନିମ୍ନଲିଖିତମାନଙ୍କ ଦ୍ୱାରା କେଉଁ ବ୍ୟାଙ୍କ March 2020 ଠାରୁ ଉପଭୋକ୍ତା ବ୍ୟାଙ୍କିଙ୍ଗ ପାଇଁ ବ୍ୟାଙ୍କର ପ୍ରମୁଖ? ସୁମନ୍ତ କାଟପାଳିଆଙ୍କୁ March 2020 ଠାରୁ ନୂଆ ବ୍ୟାଙ୍କିଙ୍ଗ ନିର୍ଦ୍ଦେଶକ ଏବଂ ମୁଖ୍ୟ କାର୍ଯ୍ୟକାରୀ ରୂପରେ ପଦୋନ୍ନତି ଦେଲା। ଦେଖନ୍ତୁ 9 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର୍ ହେଉଛି ଅପ୍ସନ୍ ଡି, ଇଣ୍ଡସ୍ଇଣ୍ଡ ବ୍ୟାଙ୍କ। ଅପ୍ସନ୍ ଡି ହେଉଛି ସଠିକ୍ ଆନ୍ସର୍। ଇଣ୍ଡସ୍ଇଣ୍ଡ ବ୍ୟାଙ୍କ ଉପଭୋକ୍ତା ବ୍ୟାଙ୍କିଙ୍ଗ ପାଇଁ ବ୍ୟାଙ୍କର ପ୍ରମୁଖ ସୁମନ୍ତ କାଟପାଳିଆଙ୍କୁ March 2020 ଠାରୁ ନୂଆ ବ୍ୟାଙ୍କିଙ୍ଗ ନିର୍ଦ୍ଦେଶକ ଏବଂ ମୁଖ୍ୟ କାର୍ଯ୍ୟକାରୀ ରୂପରେ ପଦୋନ୍ନତି ଦେଲା। ବର୍ତ୍ତମାନ ସୁମନ୍ତ କାଟପାଳିଆ 3 ବର୍ଷ ପାଇଁ ମ୍ୟାନେଜିଂ ଡିରେକ୍ଟର MD ଏବଂ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର CEO ରୂପରେ ରମେଶ ସୋପ୍ତିଙ୍କ ସ୍ଥାନ ନେବେ। ମାନେ ଆଗରୁ ଇଣ୍ଡସ୍ଇଣ୍ଡ ବ୍ୟାଙ୍କର MD ଆଣ୍ଡ CEO ଥିଲେ ରମେଶ ସୋପ୍ତି। ରମେଶ ସୋପ୍ତି 2008 ଇଣ୍ଡସ୍ଇଣ୍ଡ ବ୍ୟାଙ୍କର CEO ରୂପରେ କାର୍ଯ୍ୟ କରି ଆସୁଥିଲେ। ସୁମନ୍ତ କାଟପାଳିଆ ABN AMRO ବ୍ୟାଙ୍କରେ ବହୁତ ସମୟ ଧରି ଉପଭୋକ୍ତା ଋଣର ମଧ୍ୟ ପ୍ରମୁଖ ଥିଲେ। ଏବେ ଦେଖନ୍ତୁ 10 ନମ୍ବର କ୍ୱେଶ୍ଚିନ୍, ଆଜ୍ ପର୍ ଏ ନ୍ୟୁ ରିପୋର୍ଟ ବାଇ ଅନ୍ଲାଇନ୍ ପେମେଣ୍ଟ ପ୍ରୋସେସର ୱାର୍ଲ୍ଡ ଲାଇନ୍ ଇଣ୍ଡିଆ, ହ୍ୱିଚ୍ ସିଟି ଆକାଉଣ୍ଟେଡ୍ ଫର୍ ଦ ହାଇଏଷ୍ଟ ନମ୍ବର ଅଫ୍ ଡିଜିଟାଲ୍ ଟ୍ରାନ୍ଜାକ୍ସନ୍ସ ଇନ୍ ଇଣ୍ଡିଆ ଇନ୍ 2019। ଅନ୍ଲାଇନ୍ ପେମେଣ୍ଟ ପ୍ରୋସେସର ୱାର୍ଲ୍ଡ ଲାଇନ୍ ଇଣ୍ଡିଆର ଏକ ନୂଆ ରିପୋର୍ଟ ଅନୁସାରେ 2019 ଭାରତରେ ନିମ୍ନଲିଖିତମାନଙ୍କ ଦ୍ୱାରା କେଉଁ ସହରରେ ସବୁଠୁ ଅଧିକ ଡିଜିଟାଲ୍ ପେମେଣ୍ଟ ହୋଇଛି, ମାନେ ଡିଜିଟାଲ୍ କାରବାର ହୋଇଛି, ଯେମିତି ଆମେ ଟଙ୍କା ପଠାଉଛ ଡିଜିଟାଲି, ସେଇଟା ଅଧିକ ମାତ୍ରାରେ ହୋଇଛି କେଉଁ ସହରରେ 2019। ଦେଖନ୍ତୁ 10 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର୍ ହେଉଛି ଅପ୍ସନ୍ ବି, ବେଙ୍ଗାଲୁରୁ। ଭାରତରେ ବେଙ୍ଗାଲୁରୁରେ 2019 ସବୁଠୁ ଅଧିକ ଡିଜିଟାଲ୍ ଟ୍ରାନ୍ଜାକ୍ସନ୍ସ ହୋଇଛି, ଏହାପରେ ଚେନ୍ନାଇ, ମୁମ୍ବାଇ ଏବଂ ପୁନେ ରହିଛନ୍ତି। ଅନ୍ଲାଇନ୍ ପେମେଣ୍ଟ ପ୍ରୋସେସର ୱାର୍ଲ୍ଡ ଲାଇନ୍ ଇଣ୍ଡିଆର ଏକ ରିପୋର୍ଟ ଅନୁସାରେ ୟୁନାଇଟେଡ୍ ପେମେଣ୍ଟସ୍ ଇଣ୍ଟରଫେସ୍ UPI, ଯେଉଁ ଆପଣ ପେମେଣ୍ଟ କରୁଛନ୍ତି UPI ପେମେଣ୍ଟ, ଯେଉଁ ପେମେଣ୍ଟ କରାଯାଉଛି, ଏହି ପ୍ରୋସେସ୍ଟି ଅଧିକ ପସନ୍ଦଯୋଗ୍ୟ ଥିଲା 2019। ଏବେ ତ ବେଙ୍ଗାଲୁରୁ 2018 ମଧ୍ୟ ଡିଜିଟାଲ୍ ପେମେଣ୍ଟରେ ଅଗ୍ରଣୀ ସହର ଥିଲା। 11 ନମ୍ବର କ୍ୱେଶ୍ଚିନ୍, ଆଟ୍ ହ୍ୱିଚ୍ ଅଫ୍ ଦି ଫଲୋଇଙ୍ଗ ରେଲୱେ ଷ୍ଟେସନ୍ ହାଜ୍ ଦ ଇଣ୍ଡିଆନ୍ ରେଲୱେଜ୍ ଲଞ୍ଚ ଇଟ୍ସ ଫର୍ଷ୍ଟ ରେଷ୍ଟୁରାଣ୍ଟ ଅନ୍ ହ୍ୱିଲ୍ସ ଫର୍ ଦ ୟୁଜ୍ ଅଫ୍ ରେଲୱେ ପାସେଞ୍ଜର୍ସ ଆଜ୍ ୱେଲ୍ ଆଜ୍ ଜେନେରାଲ୍ ପବ୍ଲିକ୍? ନିମ୍ନଲିଖିତମାନଙ୍କ ଦ୍ୱାରା କେଉଁ ରେଲୱେ ଷ୍ଟେସନରେ ଭାରତୀୟ ରେଲୱେ ରେଳ ଯାତ୍ରୀମାନଙ୍କ ସହିତ ସାଧାରଣ ନାଗରିକମାନଙ୍କ ପାଇଁ ତାଙ୍କର ପ୍ରଥମ ରେଷ୍ଟୁରାଣ୍ଟ ଅନ୍ ହ୍ୱିଲ୍ସ, ମାନେ ହ୍ୱିଲ୍ସ ଉପରେ ରେଷ୍ଟୁରାଣ୍ଟ ଗୋଟେ ଆରମ୍ଭ କଲେ? ଦେଖନ୍ତୁ 11 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର୍ ହେଉଛି ଅପ୍ସନ୍ ସି, ଆସାନସୋଲ ରେଲୱେ ଷ୍ଟେସନ। ଭାରତୀୟ ରେଲୱେ ରେଳଯାତ୍ରୀ ଏବଂ ଆସାନସୋଲର ସାଧାରଣ ନାଗରିକମାନଙ୍କ ପାଇଁ ତାଙ୍କର ଉପଯୋଗ ପାଇଁ ଆସାନସୋଲର ରେଲୱେ ଷ୍ଟେସନରେ ଏକ ପ୍ରଥମ ରେଷ୍ଟୁରାଣ୍ଟ ଅନ୍ ହ୍ୱିଲ୍ସ ଆରମ୍ଭ କଲେ। ପରିବେଶ, ବନ ଏବଂ ଜଳବାୟୁ ପରିବର୍ତ୍ତନର ରାଜ୍ୟମନ୍ତ୍ରୀ ବାବୁଲ ସୁପ୍ରିୟ 26 February 2020 ଏହାର ଉଦ୍ଘାଟନ କଲେ। ବର୍ତ୍ତମାନ ଭାରତୀୟ ରେଲୱେ ମନ୍ତ୍ରୀ ଅଛନ୍ତି ପୀୟୂଷ ଗୋୟଲ ଏବଂ ଭାରତୀୟ ରେଲୱେ ବୋର୍ଡର ଚେୟାରମ୍ୟାନ୍ ଅଛନ୍ତି ବିନୋଦ କୁମାର ଯାଦବ। ଏବେ ଦେଖନ୍ତୁ 12 ନମ୍ବର କ୍ୱେଶ୍ଚିନ୍, ଇନ୍ February 2020 ହ୍ୱାଜ୍ ବିନ୍ ଆପଏଣ୍ଟେଡ୍ ଆଜ୍ ଦ ନ୍ୟୁ ମୁମ୍ବାଇ ପୋଲିସ କମିଶନର। February 2020 ନିମ୍ନଲିଖିତମାନଙ୍କ ଦ୍ୱାରା କାହାକୁ ମୁମ୍ବାଇର ନୂଆ ପୋଲିସ କମିଶନର ଭାବରେ ନିଯୁକ୍ତ କରାଗଲା? ଦେଖନ୍ତୁ 12 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର୍ ହେଉଛି ଅପ୍ସନ୍ ବି, ପରମବୀର ସିଂ। ମହାରାଷ୍ଟ୍ର ରାଜ୍ୟ ସରକାର ପରମବୀର ସିଂଙ୍କୁ 29 February 2020 ନୂଆ ମୁମ୍ବାଇ ପୋଲିସ ଆୟୁକ୍ତ ବା ପୋଲିସ କମିଶନର ଭାବରେ ନିଯୁକ୍ତ କଲେ। 1988 ବ୍ୟାଚ୍ର IPS ଅଧିକାରୀ ପରମବୀର ସିଂଙ୍କୁ ମୁମ୍ବାଇ ପୋଲିସ ଆୟୁକ୍ତ ରୂପରେ ନିଯୁକ୍ତ ବା ତାଙ୍କର ନିଯୁକ୍ତି ପୂର୍ବରୁ ଭ୍ରଷ୍ଟାଚାର ନିରୋଧକ ବ୍ୟୁରୋ SCB ମହାନିର୍ଦ୍ଦେଶକ DG ରୂପରେ ସେ କାର୍ଯ୍ୟରତ ଥିଲେ। ମହାରାଷ୍ଟ୍ରର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ଉଦ୍ଧବ ଠାକରେ ଏବଂ ରାଜ୍ୟପାଳ ଅଛନ୍ତି ଭଗତ ସିଂ କୋଶିଆରୀ। ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଅଛନ୍ତି ଅଜିତ ପାୱାର। ଏବେ ଦେଖନ୍ତୁ 13 ନମ୍ବର କ୍ୱେଶ୍ଚିନ୍, ହାର୍ଲେ ଡେଭିଡସନ୍ INC's CEO ମାଟ୍ ଲିବର୍ଟିଜ୍ ଷ୍ଟେପ୍ ଡାଉନ୍ ଇନ୍ February 2020, ହୁ ୱିଲ୍ ରିପ୍ଲେସ୍ ହିମ୍ ଅନ୍ ଆନ୍ ଇଣ୍ଟରିମ୍ ବେସିସ୍? ହାର୍ଲେ ଡେଭିଡସନ୍ର ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର CEO ମାଟ୍ ଲିବର୍ଟିଜ୍ February 2020 ପଦତ୍ୟାଗ କରିଦେଲେ। ତେବେ ସେ ପଦତ୍ୟାଗ କରିଲା ପରେ ବର୍ତ୍ତମାନ କିଏ ତାଙ୍କ ଜାଗା ନେବେ? ଦେଖନ୍ତୁ 13 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର୍ ହେଉଛି ଅପ୍ସନ୍ ଏ, ଜୋଚେନ୍ ଜେଜ୍। ହାର୍ଲେ ଡେଭିଡସନ୍ର CEO ମାଟ୍ ଲିବର୍ଟିଜ୍ 28 February 2020 ଇସ୍ତଫା ଦେଇଦେଲେ। ଜୋହାନ୍ ଟ୍ୱିଚ୍
ଯିଏକି ଅନ୍ତରୀଣ ରୂପରେ ଲାଭେଟିଜ୍ଙ୍କ ସ୍ଥାନ ନେବେ। ସେ ବୋର୍ଡର ସଦସ୍ୟ ଜୋହାନ୍ ଟିଜ୍ଙ୍କୁ ପୁମା ସ୍ନିକର୍ ବ୍ରାଣ୍ଡକୁ ପୁନର୍ଜୀବିତ କରିବା ପାଇଁ ଶ୍ରେୟ ଦିଆଯାଇଥାଏ। ଏବେ ଦେଖନ୍ତୁ ଗତକାଲିର କରେଣ୍ଟ ଆଫେୟାର୍ସ କୋଶ୍ଚିନ୍ ଆନ୍ସର। ଗତକାଲି କରେଣ୍ଟ ଆଫେୟାର୍ସ କୋଶ୍ଚିନ୍ ପଚରାଯାଇଥିଲା ଯେ କେଉଁ କ୍ରିକେଟର ଏକ ଦିବସୀୟ କ୍ରିକେଟର ସର୍ବାଧିକ ରନ୍ କରିଛନ୍ତି ଗୋଟିଏ ଇନିଂସରେ। ତେବେ ସଠିକ୍ ଆନ୍ସର ହେଉଛି ରୋହିତ ଶର୍ମା। ରୋହିତ ଶର୍ମା ହେଉଛନ୍ତି ସେ କ୍ରିକେଟର ଯିଏକି ଏକ ଦିବସୀୟ କ୍ରିକେଟରେ ସର୍ବାଧିକ ରନ୍ ସ୍କୋର କରିଛନ୍ତି ଗୋଟିଏ ଇନିଂସରେ। ସେ ହେଉଛି ସ୍କୋର ସଂଖ୍ୟା ହେଉଛି 264। ଏବେ ଦେଖନ୍ତୁ ଆଜି ପାଇଁ କୋଶ୍ଚିନ୍। କୋଶ୍ଚିନ୍ ପରେ ହୁଇଜ୍ ଦ କରେଣ୍ଟ ଲେଫ୍ଟନାଣ୍ଟ ଗଭର୍ଣ୍ଣର ଅଫ୍ ଜାମ୍ମୁ ଆଣ୍ଡ କାଶ୍ମୀର। ବର୍ତ୍ତମାନ ଜାମ୍ମୁ ଏବଂ କାଶ୍ମୀର ବର୍ତ୍ତମାନ କିଏ ଅଛନ୍ତି ଉପରାଜ୍ୟପାଳ? ଯଦି ଆପଣ ଆନ୍ସର ଜାଣିଛନ୍ତି କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କ ଆନ୍ସର ଦେଇପାରିବେ। ସୋ ଫ୍ରେଣ୍ଡ୍ସ, ଏଇ ଥିଲା ଆଜିର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କୋଶ୍ଚିନ୍ସ 1 ମାର୍ଚ୍ଚ 2020ର। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରି ଯେଉଁ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ଏ ସହିତ ଯଦି ଚାହୁଁଛନ୍ତି ଡେଲି ବେସିସ୍ର ଇମ୍ପୋର୍ଟାଣ୍ଟ ଏଜୁକେସନ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଯଦି ଆପଣ ଚାହୁଁଛନ୍ତି ଆମକୁ ଇନଷ୍ଟାଗ୍ରାମରେ ଫଲୋ କରିପାରିବେ ଏବଂ ଫେସବୁକ୍ରେ ମଧ୍ୟ, ତା'ର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଏହା ସହିତ ଆପଣ ଯଦି ଚାହୁଁଛନ୍ତି କରେଣ୍ଟ ଆଫେୟାର୍ସର ସମସ୍ତ ଭିଡ଼ିଓକୁ ମାସ ଶେଷରେ ତା'ର PDF ଗୁଡ଼ିକୁ ଏକାଳ ଡାଉନଲୋଡ଼୍ କରିବା ପାଇଁ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ। ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ମଧ୍ୟ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଭିଡ଼ିଓଟି ଦେଖିଥିବା ଥ୍ୟାଙ୍କ ୟୁ ଭେରି ମଚ୍। ହାଭ୍ ଏ ନାଇସ୍ ଡେ। ବେଷ୍ଟ ଅଫ୍ ଲକ୍ ଫର୍ ଫ୍ୟୁଚର୍ ଏକ୍ଜାମ୍ସ।